ଜୟ ଜଗନ୍ନାଥ। Welcome କରୁଛି ମୋ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଯେହେତୁ ଆଜି ସୋମବାର, ତ ଚାଲନ୍ତୁ ମନ୍ଦିର ଯିବା। ଦେନ୍ ମା ତାଙ୍କର କଲ୍ କରିଥିଲେ କ'ଣ ପାଇଁ, ତ ଚାଲନ୍ତୁ ଘର ଆଡ଼କୁ ବି ଯିବା। ମନ୍ଦିର ଆସିକି ଘର ଆଡ଼କୁ ଯିବା, ତ ଚାଲନ୍ତୁ ଯିବା। ଏଥିପାଇଁ ଏଠି ସବୁ ଏକାଠି ହେଇଛନ୍ତି। ତ ପୁରୁଣା ବାଲେଶ୍ୱର ଉଡ଼ାପଦା ପାଖରେ ସକାଳେ ଆଜି ଘଟ ବୁଡ଼େଇବା ପାଇଁ ଯିବେ, ତ ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଘିଅ ପୋଡ଼ା ବି ହେବ, ଯଜ୍ଞ, ତ ସେଥିପାଇଁ ଏକାଠି ହେଇଛନ୍ତି। ତ ନୂଆ ସାର୍ଟ ମତେ ଦବୁ ହେଲା। ଆଉ ତୁ କିସ ପୁଅ ଛୁଆ ନା? ହଁ, ବୋଉ ଆଣିବୁ ନା? ଝିଅ ଛୁଆଟା କହୁଛୁ ମୁଁ ପୁଅ ଛୁଆ ସାର୍ଟ ପିନ୍ଧିବି। ଘରେ ଦେଖନ୍ତୁ ମୋ ମା ଅଛନ୍ତି, ତ ଟିକେ ବୁଲାବୁଲି ସାରି ଦେଇକି ଦେନ୍ ମୁଁ ଘରକୁ ଯିବି। ତ ରୋଷେଇବାସ ସାରି ସୁରା ଦେଇକି ଆମେ ମା ଆଉ ମୁଁ ଦୁଇ ଜଣ ଆସିଥିଲୁ। ତ ମା ମୋତେ କଲ୍ କରିକି ଡାକିଥିଲେ, ତ ଉଡ଼ାପଦା କତିକି ଖାଇତେ ଯିବା, ତ ମୁଁ ଆସିଥିଲି। ଦେନ୍ ଯଦି ଆପଣମାନେ ପ୍ରସାଦ ଖାଇବା ପାଇଁ ଇଚ୍ଛୁକ, ତ ପୁରୁଣା ବାଲେଶ୍ୱର ଉଡ଼ାପଦା ପାଖରେ ଆପଣ ଆସିକି ପ୍ରସାଦ ଖାଇପାରିବେ। ତ 1:30ରୁ 5ଟା ଯାଏଁ ପ୍ରସାଦ, ତ ଚାହିଁଲେ ଆପଣ ଆସିକି ପ୍ରସାଦ ଗ୍ରହଣ କରିପାରିବେ। ତ ଲାଇନ୍ରେ ଛିଡ଼ା ହେଇକି ପ୍ରସାଦ ଖାଇବାର ଟିକେ ଦେଖନ୍ତୁ। ପ୍ରସାଦ ଏଠି ବଣ୍ଟା ଚାଲିଛି, ତ ମୁଁ ବି ଲାଇନ୍ରେ ଛିଡ଼ା ହେଇଛି। ଦେନ୍ ଏବେ ପତର ନେଇକି ଭାତ ନେବା। ତ ଉଷୁନା ଭାତ ବି ହେଇଛି, ଅରୁଆ ଭାତ ବି ହେଇଛି। ତ ଯେହେତୁ ଆଜି ମାଘ ମାସ ସୋମବାର, ତ ଲୋକ ଅଧିକାଂଶ ଲୋକ ବି ଖାଆନ୍ତିନି ଉଷୁନା, ତ ତାଙ୍କ ପାଇଁ ବି ଅରୁଆ ହେଇଛି। ଆଉ ଯେହେତୁ ଆଜି ଘଟ ବୁଡ଼େଇବା ପାଇଁ ଯାଇଥିଲେ ସବୁ, ତ ଉପାସ ଏକା କରିଥିବେ, ତ ତାଙ୍କ ପାଇଁ ବି ଅରୁଆ ହେଇଛି। ତ ଆପଣ ଚାହିଁଲେ ଉଷୁନା ଖାଇପାରିବେ, ଚାହିଁଲେ ଅରୁଆ ଖାଇପାରିବେ। ଆମେ ତ ଉଷୁନା ଖାଇଥିଲୁ, ତ ଆପଣଙ୍କ ଚଏସ୍। ଆଉ ରହୁଛି, ଜୟ ଜଗନ୍ନାଥ। ତ ଆସନ୍ତୁ ଶୀଘ୍ର ଖାଇ